ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ମଧ୍ୟରେ 4 ତାରିଖରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ମହମ୍ମଦ ସାମି। ଆସନ୍ତୁ ଜାଣିବା କ'ଣ ପାଇଁ ବାଦ୍ ପଡ଼ିଲେ ମହମ୍ମଦ ସାମି। 4 ତାରିଖରେ ହେବାକୁ ଥିବା ଇଣ୍ଡିଆ ଓ ବାଂଲାଦେଶ ମ୍ୟାଚ୍ରେ ବାଂଲାଦେଶରେ ଯାଇ ପହଞ୍ଚି ସାରିଥିଲା ଇଣ୍ଡିଆ ଟିମ୍। ଅଭ୍ୟାସ ମ୍ୟାଚ୍ ଖେଳୁଥିବା ସମୟରେ ତାଙ୍କ କାନ୍ଧରେ ଆଘାତ ହୋଇଥିବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହୋଇଥିବାର 3ଟି ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ପ୍ରଥମ ଫଟୋରେ ବସିବାର ନଜର ଆସିଥିବା ବେଳେ ଦ୍ୱିତୀୟ ଫଟୋରେ ସେ ବେଡ୍ରେ ଶୋଇଥିବାର ନଜର ଆସିଛନ୍ତି। ତାଙ୍କୁ ଜଣେ ଲେଡି ଡକ୍ଟର ଇଞ୍ଜେକ୍ସନ ଦେବାର ଚିତ୍ର ସାମ୍ନାକୁ ଆସିଛି। ତାପରେ ସେ ଏକ ଟ୍ୱିଟର ପୋଷ୍ଟ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଏ ଆଘାତ ତାଙ୍କର ପ୍ରଥମ ନୁହେଁ, ସେ ମଧ୍ୟ ଆଗରୁ ବହୁତ ଆଘାତ ପାଇଛନ୍ତି, ଏହା ତାଙ୍କ ପାଇଁ କୌଣସି ନୂଆ କଥା ନୁହେଁ ବୋଲି ସେ ପୋଷ୍ଟରେ ଲେଖିଛନ୍ତି ଏବଂ ସେ ଯଥାଶୀଘ୍ର ଟିମ୍ରେ ଯୋଗଦେବେ ବୋଲି କହିଛନ୍ତି। ତାଙ୍କ ବଦଳରେ ବର୍ତ୍ତମାନ ପେସ୍ ବୋଲର ଉମରାନ ମଲ୍ଲିକ ବୋଲିଂ କରିବା ପାଇଁ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାଂଲାଦେଶ ବିପକ୍ଷରେ ଉମରାନ ମଲ୍ଲିକ ବୋଲିଂ କରିବା ପାଇଁ ଉପଯୁକ୍ତ କି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।